ମତେ ଲାଗିଲା ଯେମିତି ପ୍ରଭୁଙ୍କୁ କିଏ ନେଇକି ଯାଉଛନ୍ତି କି ଏମିତି। ତାପରେ ଯେତେବେଳେ ଟିକେ କ୍ଲୋଜଲି ଦେଖିଲି, ମୁଁ କହିଲି ନା ନା, ଇଏ ତ ପାଇପ୍ ଗୁଡା। କିନ୍ତୁ ସେ ପୁରା ବାଙ୍କ ଚାହାଣୀରେ ଅନେଇଛନ୍ତି, ଲାଗୁଛି ଯେମିତି ମୁକୁଟ ବି ପିନ୍ଧିଛନ୍ତି, ବେଳେ ବେଳେ ଲାଗୁଛି ବଇଁଶୀ ବି ସେଇଠି ଅଛି ସବୁ। ତ ମୁଁ ସେ ଭିଡିଓଟା ଇମିଡିଏଟଲି ବନେଇଲି, ମାନେ ମୋ ପାଖରେ ଆଉ ପେସ, ମୁଁ ଜାଣିନି କେମିତି କ୍ୟାମେରା, ମାନେ ଫୋନ ଉଠେଇଲି, ରେକର୍ଡ କରିଦେଲି। ତାପରେ ଜଣଙ୍କୁ ଭେଟିବାର ଥିଲା, ସେ ରାସ୍ତାରେ ଆସି ଭେଟିଲି, ଘରକୁ ପଳେଇଲି, ସନ୍ଧ୍ୟା ବେଳେ ଅପଲୋଡ ଟେ କରିଦେଲି। ତ ମୋର ଇମୋସନ ଆଟାଚ ଅଛି, କନେକ୍ଟେଡ ଅଛି, ସେତିକି ପର୍ଯ୍ୟନ୍ତ ସେଇଟା ସୀମିତ ଥିଲା। କିନ୍ତୁ ଯୋଉ ମୁହୂର୍ତ୍ତରେ ଅପଲୋଡ କରିକିରି ଘଣ୍ଟାଟି ବି ହେଇନି ବୋଧେ, ମୁଁ ଯାଇକି ଯେତେବେଳେ ଦେଖିଲି ସିଏ ଏତେ ଲୋକ ଦେଖି ସାରିଲେଣି, ଏତେ କମେଣ୍ଟ, ମୋର କନେକ୍ସନ ଆଉ ଟିକେ ବଢିଲା। ମତେ ଭିତରୁ ଗୋଟେ କେମିତି ଗୋଟେ ଫିଲିଙ୍ଗସ ଆସିଲା, ମତେ ଦର୍ଶନ ଦେଲେ କି, ମତେ ଲାଗିଲା ଯେମିତି ମତେ ଜଣେଇଲେ କି ମୁଁ ତୋ ସହିତ ଅଛି, ତୁ ଟେନସନ ନେ ନା। ସାର୍ ନମସ୍କାର, ବିଶ୍ୱଜିତ କହୁଛି ପ୍ରତିଦିନ ଟିଭିରୁ। ନମସ୍କାର ନମସ୍କାର ବିଶ୍ୱଜିତ, କେମିତି ଅଛନ୍ତି? ବହୁତ ଜୟ ଜଗନ୍ନାଥ। ସାର୍, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବଢିଆ ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆହୁରି ବଢିଆ ଅଛି। ସାର୍, ଗତ କିଛି ଦିନ ହେଲା ଆମେ ଦେଖୁଛୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଆପଣଙ୍କ ଆଇଡିରୁ ଟ୍ରେଣ୍ଡ କରୁଛି ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କୁ ସେ ଭାବବିହ୍ୱଳ ମଧ୍ୟ କରିଦେଇଛି ଏବଂ ଏଯାବତ୍ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଦେଖି ସାରିଲେଣି। ଆକ୍ଚୁଆଲି କେମିତି ଆପଣ ଦେଖିଲେ, ସମ୍ପୂର୍ଣ୍ଣ ଘଟଣାବଳୀ କେଉଁଭଳି ଭାବରେ ଥିଲା? ଏବେ ପର୍ଯ୍ୟନ୍ତ ଆକ୍ଚୁଆଲି 30 ଲକ୍ଷ ପାଖାପାଖି ଲୋକ ଦେଖି ସାରିଲେଣି। ଆଜ୍ଞା। ହଁ, କଣ କହିବି, ମୁଁ ଆକ୍ଚୁଆଲି ଡିସ୍କ୍ରାଇବ କରିପାରୁନି। ମତେ ଅଦ୍ଭୁତ ଅଦ୍ଭୁତ ଲାଗୁଛି, ମୁଁ ସରପ୍ରାଇଜ ଅଛି। ଗୋଟେ କଥାଟି କାଲି ମୋର ଜଣେ ବନ୍ଧୁଙ୍କ ସହିତ ସନ୍ଧ୍ୟାରେ ସେଇ ଭିଡିଓକୁ ନେଇକି ସେ ଫୋନ କରିଥିଲେ। ମୁଁ କହିଲି ଆରେ ମୁଁ ଏତେ ଆଶ୍ଚର୍ଯ୍ୟ ଯେ ମତେ କାହିଁ ଦେଖାଗଲେ। କହିଲେ, ସେ କହିଲେ ଆରେ ସେ ଗାଡିଟା ତ ବହୁତ ଜଣ ଦେଖିଥିବେ କିନ୍ତୁ କାହାକୁ ଦେଖାଗଲେନି, ତତେ ଦେଖାଗଲେ। ପୁଣି ତୁ ଭିଡିଓ ରେକର୍ଡ କରିଦେଲୁ, ସେଟାକୁ ଛାଡ଼ିଦେଲୁ ଆଉ ଲୋକ କନେକ୍ଟ ହେଇପାରିଛନ୍ତି। ମୁଁ ବିଶ୍ୱାସ କରନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋର ଗୋଟେ କଣ ନା କଣ ଗୋଟେ ଅନନୋନ କନେକ୍ସନ ମୋର ରହିଛି, ମୁଁ ଜାଣିନାହିଁ। ମୁଁ ଯୋଉ ଷ୍ଟେଜକୁ ବି ଯାଏ ଚେଷ୍ଟା କରେ, ଗତ 2 ବର୍ଷ ହେଲାଣି ଯେବେଠୁ ମୁଁ ଜାଣିଲି ଯେ ଆମର ଜଣେ ଗୁରୁଜନ ମତେ କହିଥିଲେ ଯେ 4ଟି ଧାମକୁ 4ଟି ଯୁଗରେ ବଣ୍ଟା ହେଇଛି ଆଉ ପୁରୀ ଧାମକୁ କଳି ଯୁଗ ସହିତ ବଣ୍ଟା ହେଇଛି ବୋଲିକିରି କଳି ଯୁଗର ଦାୟିତ୍ୱ। ତ ମତେ ଲାଗେ ଆମେ କେତେ ଭାଗ୍ୟ ଆମର ଅଛି, ଭାଗ୍ୟବାନ ଆମେ ମାନେ ଯେ ଆମେ ଓଡିଶାରେ ଜନ୍ମ ହେଇଛୁ, ଓଡିଆ ହେଇକିରି ଯୋଉମାନେ ବି ମାନେ ଆରାଧ୍ୟ ଦେବତା ଆମର ସେଇ ଯିଏ ଜଗତର ଦାୟିତ୍ୱରେ କଳି ଯୁଗରେ ପୁରା ବ୍ରହ୍ମାଣ୍ଡର ଦାୟିତ୍ୱରେ ଅଛନ୍ତି ବୋଲିକିରି ମୁଁ ନିଜକୁ ଭାରି ଗର୍ବ ଅନୁଭବ କରେ। ତ ସେଇ କଥାଟା ମୁଁ ସବୁବେଳେ କୁହେ, ପ୍ରଭୁଙ୍କ ସହିତ ମୋର ଗୋଟେ ଲାଗେ ଯେମିତି ନିବିଡ଼ ସମ୍ପର୍କ ଅଛି, ମୁଁ ତାଙ୍କ ସହିତ କନେକ୍ଟ ହୁଏ। ଆଉ ସେଦିନ ଯେତେବେଳେ ହଠାତ୍ ଦେଖିଦେଲି ମୁଁ ଟିକେ ସରପ୍ରାଇଜ ହେଇଗଲି, ମାନେ ମତେ ଲାଗିଲା ଯେମିତି ପ୍ରଭୁଙ୍କୁ କିଏ ନେଇକି ଯାଉଛନ୍ତି କି ଏମିତି। ତାପରେ ଯେତେବେଳେ ଟିକେ କ୍ଲୋଜଲି ଦେଖିଲି, ମୁଁ କହିଲି ନା ନା, ଇଏ ତ ପାଇପ୍ ଗୁଡା। କିନ୍ତୁ ସେ ପୁରା ବାଙ୍କ ଚାହାଣୀରେ ଅନେଇଛନ୍ତି, ଲାଗୁଛି ଯେମିତି ମୁକୁଟ ବି ପିନ୍ଧିଛନ୍ତି, ବେଳେ ବେଳେ ଲାଗୁଛି ବଇଁଶୀ ବି ସେଇଠି ଅଛି ସବୁ। ତ ମୁଁ ସେ ଭିଡିଓଟା ଇମିଡିଏଟଲି ବନେଇଲି, ମାନେ ମୋ ପାଖରେ ଆଉ ପେସ, ମୁଁ ଜାଣିନି କେମିତି କ୍ୟାମେରା, ମାନେ ଫୋନ ଉଠେଇଲି, ରେକର୍ଡ କରିଦେଲି। ତାପରେ ଜଣଙ୍କୁ ଭେଟିବାର ଥିଲା, ସେ ରାସ୍ତାରେ ଆସି ଭେଟିଲି, ଘରକୁ ପଳେଇଲି, ସନ୍ଧ୍ୟା ବେଳେ ଅପଲୋଡ ଟେ କରିଦେଲି। ତ ମୋର ଇମୋସନ ଆଟାଚ ଅଛି, କନେକ୍ଟେଡ ଅଛି, ସେତିକି ପର୍ଯ୍ୟନ୍ତ ସେଇଟା ସୀମିତ ଥିଲା। କିନ୍ତୁ ଯୋଉ ମୁହୂର୍ତ୍ତରେ ଅପଲୋଡ କରିକିରି ଘଣ୍ଟାଟି ବି ହେଇନି ବୋଧେ, ମୁଁ ଯାଇକି ଯେତେବେଳେ ଦେଖିଲି ସିଏ ଏତେ ଲୋକ ଦେଖି ସାରିଲେଣି, ଏତେ କମେଣ୍ଟ, ମୋର କନେକ୍ସନ ଆଉ ଟିକେ ବଢିଲା। ମତେ ଭିତରୁ ଗୋଟେ କେମିତି ଗୋଟେ ଫିଲିଙ୍ଗସ ଆସିଲା, ମତେ ଦର୍ଶନ ଦେଲେ କି, ମତେ ଲାଗିଲା ଯେମିତି ମତେ ଜଣେଇଲେ କି ମୁଁ ତୋ ସହିତ ଅଛି, ତୁ ଟେନସନ ନେ ନା। ମୋ ଭିତରେ ଗୋଟେ ପାଗଳାମି ଆରମ୍ଭ ହେଇଗଲା। ମତେ ଜଣେ କହିଲେ ଦର୍ଶନ କରିଦିଅ ତମେ ଯାଇକିରି। ତ ମୁଁ ଯାଇକି ୱାଇଫକୁ ବି କହିଲି, ୱାଇଫକୁ କହିଲି ଯେ କାଲିର କଥା ହିଁ ମୁଁ ସକାଳେ କହିଲି ଉଠିକି, ମୁଁ କହିଲି ଆମେ ଟିକେ ଯିବା ଦର୍ଶନ କରିବା, ତୁ କେବେ ଛୁଟି ଛୁଆଙ୍କର ଅଛି ତୁ ଦେଖେ। କହିଲା ରବିବାର ପଳେଇବା, ସୋମବାର ଛୁଟି ଅଛି, ଆମେ ସଣ୍ଡେ ପଳେଇବା। ମୁଁ କହିଲି ସଣ୍ଡେ ପଳେଇବା, ପୁରୀରେ ରହିବା। ଆଉ କିନ୍ତୁ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଘଣ୍ଟାଟି ପରେ ସବ୍ୟସାଚୀ ମତେ ଫୋନ କରୁଛନ୍ତି, କହୁଛନ୍ତି ଭୁବି ଭାଇ ତମ ଭିଡିଓଟା ଦେଖିଲି ଆଉ ବଢିଆ ଲାଗିଲା, ଏତେ ମାନେ ସେ ରୋମ ଟାଙ୍କୁରି ଉଠୁଛି, ବଢିଆ ଲାଗୁଛି, ଗୋଟେ ବଢିଆ ଭାଇବ୍ସ ଆସୁଛି ଇଏ ସିଏ, କାରଣ ସେ ବି ସେଥିରେ କମେଣ୍ଟ ଦେଇଛନ୍ତି ମୋ ଭିଡିଓରେ। ତ ତାପରେ ପରେ ସେ କହୁଛନ୍ତି ଆମର ଗୋଟେ ପୁପି ଭାଇ ପୁରୀ ମନ୍ଦିର ମାନେ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଇଭେଣ୍ଟ ହଉଛି, ମାନେ ପ୍ରଭୁଙ୍କର ହିଁ ଗୋଟେ ଇଭେଣ୍ଟଟା, ସେଇଠି ସମସ୍ତେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ କରଉଛନ୍ତି ଆଜି ସନ୍ଧ୍ୟାବେଳେ, ମାନେ କାଲିର କଥା, ଗତକାଲି। ତ ଆପଣ ଟିକେ ଆସିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ମୁଁ 7:30 ପର୍ଯ୍ୟନ୍ତ ବିଜି ଅଛି, ତାପରେ ଯଦି ଗଲେ ଚଳିବ, ମତେ ଘଣ୍ଟାଟେ ଲାଗିବ। ସେ କହିଲେ ଭାଇ 10:30 ପର୍ଯ୍ୟନ୍ତ ଚାଲିବ। ମୁଁ କହିଲି ମୁଁ ଯିବି। ତାପରେ ତାକୁ କହିଲି, ମୁଁ କହିଲି ଆଜି ସକାଳେ ତୁ ଫୋନ କରିବା ଘଣ୍ଟେ 2 ଘଣ୍ଟା ଆଗରୁ ମୁଁ ୱାଇଫକୁ କହୁଥିଲି ଆମେ ଦର୍ଶନ କରିବା। ସେ ସାଙ୍ଗେ ସାଙ୍ଗେ କହୁଛି ଗୋଟେ କାମ କର ପୁପି ଭାଇ, ଆପଣ ଭାଉଜରିକାଙ୍କୁ ସମସ୍ତେ ପଳେଇ ଆସ, ଆମେ ଏଇଠି ପ୍ରୋଗ୍ରାମ ସରିବ ଦର୍ଶନ କରିଦବା, ତାପରେ ପ୍ରସାଦ ସେବନ କରିକିରି ତମେ ବାହାରି ଯିବ। ମାନେ ମତେ ଲାଗିଲା ଯେମିତି ସେ ଟାଣିକି ମତେ ପୁଣି ନେଇକିରି କାଲି ଦର୍ଶନ ବି କଲି। ମତେ ଅଦ୍ଭୁତ ଲାଗୁଛି ଭାଇ, ମୁଁ ଫିଲ୍ କରିପାରୁନି, ମତେ ଲାଗୁଛି ମୁଁ ଗୋଟେ ଆସମାନରେ ଉଡୁଛି, ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଅଛି ନା କଣ, ଭଗବାନଙ୍କୁ ଜଣା ଭାଇ। ମାନେ ବୋଧହୁଏ ଭୂପିନ୍ଦରଙ୍କ ଜୀବନରେ ଇଏ ପ୍ରଥମ ଥର ଗୋଟେ ଅଲୌକିକ ଅନୁଭୂତି ଆମେ କହିପାରିବା। ନିହାତି ଭାବରେ ଅନବିଲିଭେବଲ, ମାନେ। ବଟ୍ ମୁଁ ମାନେ ମତେ ମୁଁ ବେଳେବେଳେ ଏକ୍ସପ୍ରେସ୍ କରିପାରୁନି। ମୁଁ ହଠାତ୍ ସେ ଭିଡ଼ିଓ ଆଉଥରେ ଦେଖିଲେ ମୋ ରୋମ ଟାଙ୍କୁରି ଉଠୁଛି। ମୁଁ ଯେତେବେଳେ ଟିକେ ଯାଇକିରି ପୁଣି ଥରେ ମୋ ପ୍ରୋଫାଇଲରେ ଦେଖିଦଉଛି ଭିଡ଼ିଓଟାକୁ, ବାପରେ। ତାପରେ କମେଣ୍ଟସ ଗୁଡ଼ା ବି ବେଳେବେଳେ ମୁଁ ପଢୁଛି, ଆଉ ଇଣ୍ଟରେଷ୍ଟିଂ ହଉଛି କିଛି ଲୋକ ତେଲୁଗୁରେ ଲେଖୁଛନ୍ତି କିନ୍ତୁ ହାତ ଯୋଡ଼ିଛନ୍ତି, ପ୍ରଭୁଙ୍କର ଆଖି ଗୁଡାକ ଲଗାଉଛନ୍ତି, ମତେ ଲାଗୁଛି ଜୟ ଜଗନ୍ନାଥ ଲେଖିଛନ୍ତି। ବେଙ୍ଗଲୀରେ ବର୍ତ୍ତମାନ କମେଣ୍ଟ ଦବା ଆରମ୍ଭ କଲେଣି ଲୋକ। ତ ଆଉ ଭାଷା କି ସୀମିତ ଆଉ ରହିନାହିଁ ଯେ ଖାଲି ଜୟ ଜଗନ୍ନାଥ, ସେ ସବୁ ଭାଷା ସବୁ ଦିଗରୁ ଲୋକ ଏବେ ଏ ଭିଡ଼ିଓଟାକୁ ବୋଧେ ଫିଲ୍ କରିପାରୁଛନ୍ତି, କନେକ୍ଟ କରିପାରୁଛନ୍ତି। ଆଉ ମତେ ଲାଗୁଛି ଯେ ପ୍ରଭୁ ଜଣେଇଲେ, ଜତେଇଲେ ଯେ ମୁଁ ଭାଇ ମୋର ପ୍ରେଜେନ୍ସ ଅଛି, ଦେଖିପାରିଲେ ତମକୁ ମୁଁ ଦେଖାଦେବି। ମତେ ସବୁବେଳେ, ମୁଁ ଆଜି ବି କହୁଥିଲି, ଯାହାର ମନ ଯେତେ ବଡ ପ୍ରଭୁ ତାର ସେତେ ବଡ। କେତେ ମୁଁ ଆପଣଙ୍କ କଥାରୁ ତ ନିଶ୍ଚିନ୍ତ ଭାବେ ଆପଣଙ୍କ ଖୁସି ଜାଣିପାରୁଛି। ତେବେ ଯୋଉ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀଙ୍କର ଗୋଟେ ମାନେ ଭାବନା ଗୋଟେ ବର୍ତ୍ତମାନ ଆସୁଛି କି ପ୍ରଭୁ କେମିତି ଦର୍ଶନ ଦେଲେ। ଜଗନ୍ନାଥ ପ୍ରେମୀଙ୍କ ପାଇଁ କଣ ଗୋଟିଏ ବାର୍ତ୍ତା ରହିବ ଭୂପିନ୍ଦରଙ୍କ ମନରୁ? ମୁଁ ଗୋଟେ ଜିନିଷ ଅନୁଭବ କରିଛି ଯେ ଆମ ପ୍ରଭୁଟିଏ ଭାରି ମାନେ କୋଉ ଜାଗାରେ କୁହନ୍ତି ଯେ ପ୍ରଭୁଙ୍କୁ କିଛି ଜଣ କୁହନ୍ତି ଯେ ସିଏ ବେଳେ ବେଳେ ଟିକେ ଆପଣଙ୍କୁ କଷ୍ଟ ଦେଲା ପରେ ଦର୍ଶନ ଦିଅନ୍ତି। କିନ୍ତୁ ମତେ ଲାଗେ ଆପଣ ଏତେ ମାତ୍ରାରେ ଭଲ ପାଆନ୍ତୁ ଯେ ସିଏ ବାଧ୍ୟ ହେଇଯିବେ। ଆଉ ସିଏ ହଉଛନ୍ତି ଆମ ଯେତେ ଭକ୍ତଙ୍କ ଠାକୁର ସିଏ। ଆଉ ଖାଲି ଭଲ ପାଇକି ତ ଦେଖନ୍ତୁ, ମାନେ ବିନା କିଛି କାରଣରେ ଖାଲି ଭଲ ପାଆନ୍ତୁ, ଗୋଟେ ସମ୍ପର୍କ ସୃଷ୍ଟି କରିଦିଅନ୍ତୁ ଯେ ଦେଖା ଦେବେ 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 କୋଉ ନା କୋଉ ରୂପରେ କଣ ନା କଣ ଗୋଟେ କରିକିରି ଆପଣଙ୍କୁ ଜଣେଇଦେବେ ଯେ ମୁଁ ଅଛି ତୋ ସହିତ। ମତେ ଏଇଟା କାହିଁକି ଅନୁଭୂତି, ମୋର ନିଜର ଅନୁଭୂତି, ମୁଁ ଭାବୁଛି ସମସ୍ତଙ୍କ ସହିତ ଥିବ, ବହୁତ ଜଣଙ୍କ ପାଖରେ ଥିବ, କିନ୍ତୁ ମୋର କଣ ହେଇଗଲା ମୁଁ ତାକୁ ରେକର୍ଡ କରିପାରିଲି, ସେଇଥିପାଇଁ ଏଇଟା ଟିକେ ଲୋକଲୋଚନକୁ ଆସିଗଲା। କିନ୍ତୁ ସମସ୍ତଙ୍କ ସହିତ କିଛି ନା କିଛି ଥିବ, ଆଉ ଖାଲି ଭଲ ପାଅ। ମୁଁ ଆଉ ଏବେ ଦେଖନ୍ତୁ କିଛି ବର୍ଷ ହେଇଗଲା ସିଏ ତାଙ୍କ ଲୀଳା ଦେଖନ୍ତୁ, ସେଇଥିପାଇଁ କଳି ଯୁଗରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ବଢିଛି ବିଶ୍ୱରେ, ପ୍ରଭୁଙ୍କର ସମସ୍ତେ ଧୀରେ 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 ମାନେ ମତେ ଲାଗୁଛି ଏଇଟା ତ କୋଉଠି ନା କୋଉଠି ତାଙ୍କର ଲୀଳା ଆରମ୍ଭ ହେଇଛି। ଆଉ ଆମେ ଗର୍ବିତ ଯେ ଆମେ ଏଇ ସମୟରେ ଆମେ ଜନ୍ମ ବି ହେଇଛୁ, ଓଡିଶା ମାଟିରେ ଜନ୍ମ ହେଇଛୁ। ତ ନିହାତି ଭାବରେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ବୋଧହୁଏ ଜଗନ୍ନାଥ ଭୂପିନ୍ଦରଙ୍କୁ ବାଛିଛନ୍ତି ଏବଂ ଭୂପିନ୍ଦରଙ୍କ ହାତରେ ଆଜି ଭିଡିଓଟି ତିଆରି କରିଛନ୍ତି ଏବଂ ତା ଭିତରେ ଏତେ ବଡ ଜିନିଷ ଆଜି ଘଟିପାରିଛି। ଅନେକ ଅନେକ ଧନ୍ୟବାଦ ଭୂପିନ୍ଦର ଆପଣଙ୍କୁ ଆମ ସହିତ ଯୋଡି ହୋଇଥିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ମନର ଇଚ୍ଛା ସବୁ ଆପଣଙ୍କର ପୂରଣ ହଉ, ଆଉ ସମସ୍ତେ ପ୍ରଭୁଙ୍କୁ ଭଲ ପାଆନ୍ତୁ। ବାସ୍, thank you. ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ, ଜୟ ଜଗନ୍ନାଥ।